ଆଜି ଭଗବତୀ ବିଦ୍ୟାପୀଠ ଭଣ୍ଡାରିଡିହାର ବାର୍ଷିକ ଉତ୍ସବରେ ଆମେ ସବୁ ଥିଲୁ। ଅତି ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ବହୁତ ଛୁଆ ଏଠି, ବହୁତ ଛୁଆଙ୍କ ସଂଖ୍ୟା ଅଧିକା ଅଛି ଏବଂ ଅତି ବଢ଼ିଆ ଆୟୋଜନଟିଏ ହୋଇଥିଲା। ଏଠିକାର ଛାତ୍ରଛାତ୍ରୀମାନେ ଭଲ ପଢ଼ୁଛନ୍ତି, ଜିଲ୍ଲାସ୍ତରରେ ମଧ୍ୟ ଏମାନେ ପୁରସ୍କୃତ ହୋଇଛନ୍ତି। ତେଣୁ ଆଜି ଆମେ ତାଙ୍କୁ ବହୁତ ଭଲ ମଞ୍ଚ ଥିଲା। ମଞ୍ଚରେ ଆମର ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ଥିଲେ ଏବଂ ମାନ୍ୟଗଣ୍ୟ ଅତିଥି ଥିଲେ। ସମସ୍ତେ ତାଙ୍କୁ ବହୁତ ଭଲ କଥା କିଛି କୁହାଯାଇଛି। ପିଲାମାନେ ବହୁତ ଶୃଙ୍ଖଳାର ସହିତ ତାଙ୍କୁ ଶୁଣିଛନ୍ତି। ଆଶା ରଖିବୁ ଏ ପିଲାମାନେ ଜୀବନରେ ବହୁତ ବଡ଼ ମଣିଷ ହେବେ, ସମାଜର ନାଁ ରଖିବେ। ଆଜି ହେଉଛି ଆମର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଏହି ଉତ୍ସବରେ ଆମେ ଆମର ଯେଉଁ ଆନୁଆଲ୍ ସ୍ପୋର୍ଟ ହୋଇଥିଲା ସେଠି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼କୁ ଆଜି ପ୍ରାଇଜ୍ ଦିଆହେଉଛି, ଯେହେତୁ ପୁରସ୍କାର ବିତରଣୀ ଉତ୍ସବ। ଆଉ ବେଷ୍ଟ ଗାର୍ଲ ଅଫ୍ ଦ ଇୟର୍ ଆଣ୍ଡ ବେଷ୍ଟ ବୟ ଅଫ୍ ଦ ଇୟର୍ ବି ଦିଆହେଉଛି। ଏମାନଙ୍କୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଦିଆଯାଉଛି ଏବଂ ଯେଉଁମାନେ ଏଠାରେ କିଛି ପ୍ରାଇଜ୍ ନେଇନାହାନ୍ତି ସେମାନଙ୍କର ମଧ୍ୟ ଉତ୍ସାହ ବଢ଼ିବ, ଯେହେତୁ ସେମାନଙ୍କୁ ପ୍ରାଇଜ୍ ମିଳୁଛି ଏବଂ ଆମେ ତାଙ୍କ ଭଳି ହେଇ ପ୍ରାଇଜ୍ ମିଳିବ। ତେଣୁ ଏହି ବାର୍ଷିକ ଉତ୍ସବ ବିତରଣ ଉତ୍ସବ କରାଯାଇଛି। ଆଜି ଆମ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ହେଉଥିଲା। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଦେବାଶିଷ ପାତ୍ର ମହୋଦୟ ଏବଂ ମୁଖ୍ୟ ବକ୍ତା ଥିଲେ ଡକ୍ଟର ରାମଚନ୍ଦ୍ର ନାୟକ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏ ସଭାକୁ ସର ସୁନ୍ଦର କରିଥିଲେ ଏବଂ ପିଲାମାନେ ଖୁବ୍ ସୁନ୍ଦର ଭାବରେ ସେମାନେ ଶୃଙ୍ଖଳିତ ଭାବରେ ବସିଥିଲେ ଏବଂ ସେମାନଙ୍କର ପୁରସ୍କାର ଗୁଡ଼ିକ ଗ୍ରହଣ କରିଥିଲେ ଏବଂ ପିଲାମାନଙ୍କର ଆମ ବିଦ୍ୟାଳୟ ପାଇଁ ଜିଲ୍ଲାସ୍ତରରେ ନାଁ ରଖିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଇଏ ଭଣ୍ଡାରିଡିଆ ମାଟି ମୋର ଅତି ପ୍ରିୟ ସ୍ଥଳୀ। ଇଏ ଜାଗାକୁ ମୁଁ ପ୍ରତିବର୍ଷ ଆସୁଛି ଏବଂ ଏଠାରେ ମୋର ମୋହ ଅଧିକ ଅଛି। ଏଠାକାର ଶୃଙ୍ଖଳା, ଗ୍ରାମବାସୀଙ୍କର ସହଯୋଗ ଏବଂ ଏ ସ୍ଥାନର ମମତା ମୋ ପାଇଁ ଅତ୍ୟଧିକ। ଆଜି ମୁଁ ଅତ୍ୟଧିକ ଆନନ୍ଦିତ ହେଇଛି ଏଇଥିପାଇଁ ଯେ ପିଲାମାନଙ୍କର ବର୍ତ୍ତମାନ ଯେ ପ୍ରଧାନ ଶିକ୍ଷକ ବିଦ୍ୟାଧର ସାହୁ ଏବଂ ସହକାରୀ ଶିକ୍ଷକ ଶିକ୍ଷା କର୍ମଚାରୀ ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟି ଆହୁରି ଉତ୍ତରୋତ୍ତର ଏହାର ବିକାଶ ହେଉଛି ଏବଂ ଆଜିର ଆମ ବର୍ତ୍ତମାନର ଯେ ବିଧାୟକ ବଦ୍ରିନାରାୟଣ ପାତ୍ର ଏହାକୁ ଯେଉଁ ସରସ ସୁନ୍ଦର କରିଛନ୍ତି ଏଇଥିପାଇଁ ମୁଁ ବିଶେଷ ଖୁସି ହେଇଛି।